ଏବେଠିକି ଆରାମ ଲାଗୁଛି ତ? ତମେ ବସିଲା ବସ, ମୁଁ ତମକୁ ଗାଧୋଇ ଦେଉଛି। ନା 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 ନା, ଦରକାର ନାହିଁ, ମୁଁ ନିଜେ ଗାଧୋଇ ପାରିବି। ଆଚ୍ଛା ହଉ ଠିକ ଅଛି। ମଲା ମଣିଷ ରାଧିକା ଆମ ପିଠିର ଦାଗଟା ଦେଖି ପକେଇଲେ ଯୋଉ କଟା ଦାଗକୁ ଏ ଇନ୍ସପେକ୍ଟର ନିରେଖି ନିରେଖି କରି ଦେଖୁଛି, ଏଇଟା କାହିଁ କେତେ ବର୍ଷ ଆଗରୁ ବାଇକ୍ରୁ ପଡ଼ିକି ହେଇଥିଲା? ମାନେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ତ, ଏଇଟା ହଉଛି ସେଇ ଦାଗ। ଆକ୍ସିଡେଣ୍ଟ ହେଲେ ତମ ଆକ୍ସିଡେଣ୍ଟ କେବେ ହେଲା? ଆକ୍ସିଡେଣ୍ଟ କେବେ ହେଇଥିଲା? ଇଏ କି କଥା କହିଲ, ବହୁତ ଦିନ ହେଇଗଲାଣି ଆକ୍ସିଡେଣ୍ଟ ହବାର। ତମର ଆକ୍ସିଡେଣ୍ଟ ହେଲା ହେଲେ ମୋର କାହିଁ ମନେ ପଡ଼ୁନି? କାହିଁକିନା ଆଜିକାଲି ତମର ସବୁକିଛି ଭୁଲିଯିବାର ରୋଗ ହେଇଛି ନା, ସେଇଥିପାଇଁ। ତମେ ଗୁଡ଼ାଏ କଥା ଭୁଲି ସାରିଛ। ରାଧିକା ଆମ ପିଠିର ଏ ଦାଗ ଦେଖିକି ଆମ ଉପରେ ଆଉ ସନ୍ଦେହ କରୁନାହାନ୍ତି ତ? ହଉ ତାହେଲେ ମୁଁ ଏବେ ଗାଧୋଉଛି, ତମେ ଯାଅ। ମହଲରେ ନିଆଁ ଲାଗିଯିବା କଥା ଏ ସହରର ଅଧା ଲୋକ ପାଖରେ ଖବର ପହଞ୍ଚି ସାରିଲାଣି, ଆଉ ଏ ଖବର ଅଭୟ ପାଖରେ ବି ନିଶ୍ଚୟ ପହଞ୍ଚିଥିବ। ତା ସତ୍ତ୍ୱେ ବି ସେ କ'ଣ ତୋ ପାଖକୁ ଆସିଲା ନା, ତତେ ଦେଖା କଲା ନା, ତୋର ଖୋଜ ଖବର ନେଲା? ହଁ, ଯେତେ ହେଲେ ବି ସୁମି ତା ସ୍ତ୍ରୀ, ଦେଖୁନ ତା ସ୍ତ୍ରୀ ପାଇଁ ତାର କ'ଣ ଚିନ୍ତା ଅଛି ନା ତା ପାଇଁ କିଛି ଭାବୁଛି? ସେ ଅଭୟଙ୍କର ମୋ ପାଇଁ ଟିକେ ହେଲେ ବି ଚିନ୍ତା ଦେଖ ନାହିଁ। ଆମ ମହଲରେ ନିଆଁ ଲାଗିଗଲା, ବାହାରେ ଏତେ ବଡ଼ ଝଡ଼ ବାତ୍ୟା ହେଇଗଲା, ହେଲେ ସେ ମୋ ପାଖକୁ ଆସିଲେନି କି ମୋ ଖବର ବି ଟିକେ ନେଲେନି। ଆଉ ଏତିକି ବି ଜାଣିବାକୁ ଚେଷ୍ଟା କଲେନି ଯେ ମୁଁ ମଲିକି ଗଲି, ତାଙ୍କ ପାଇଁ ମୋ ଅପେକ୍ଷା ତାଙ୍କ କାମ ବଡ଼, ଆମ ପାଇଁ ମୋ ଇଜ୍ଜତ ମତ ମୋ ଆତ୍ମସମ୍ମାନ ବଡ଼। ଆଉ ତୁ ସୁମି, ତତେ ତ ଘରକୁ ଯିବା ପାଇଁ ମା ଆଦ ଅଟକେଇବିନି, ହେଲେ ମା ସୁମି ତୁ ଯଦି ନଇଁକି ସେଠିକି ଯିବୁ ତାହେଲେ ସେ ଅଭୟ ଆଖିରେ ପୁରାପୁରି ଛୋଟିଆ ହେଇଯିବୁ, ଆଉ ସେ ତତେ କେବେ ବି ଗୁରୁତ୍ୱ ଦେବନି କି ଆଉ ଜମାରୁ ବି ମାନିବନି ତତେ। ସାନ ମା ଏକଦମ ଠିକ କଥା କହିଛନ୍ତି, ମୁଁ ଯଦି ନିଜ ଅଭୟଙ୍କ ଘରକୁ ଫେରିଯିବି ତାହେଲେ ସେ ମୋତେ ଦୁର୍ବଳ ବୋଲି ଭାବିବେ, ଆଉ କେବେ ସେ ସମ୍ମାନ ଦେବେନି। ଯେତେବେଳେ ସିଏ ମୋ କଥା ଭାବୁନାହାନ୍ତି ମୁଁ କାହିଁକି ତାଙ୍କ କଥା ଚିନ୍ତା କରିବାକୁ ଯିବି?
ଏଇଟା ହରା ତୁ ମୋତେ ଏମିତି ଗୋଡ଼ରୁ ମୁଣ୍ଡ ଯାଇ କ'ଣ ଚାହିଁଛୁ ଯେ ସିଧା ସିଧା କହୁନୁ ମୁଁ କେମିତି ଦେଖାଯାଉଛି ମୁଁ ଭଲ ଦେଖାଯାଉଛି ନା ମ୍ୟାଡ଼ାମ୍ ମାନଙ୍କ ଭଳିଆ ପୁରା ଝାକାଶ ଦେଖାଯାଉଛି ନା ଏକଦମ୍ ହଟକେ ହଟକେ ମାନେ ମହାରାଣୀ ଏକଦମ୍ ହଟକେ ହଁ ପୁରା ହଟ୍ ହେଇକି ହଟକେ ଝୁମରି ଅବ ତ ମ୍ୟାଡ଼ାମ୍ ବନ ଗଇ ଆହା ଝୁମରି ଅବ ତ ମ୍ୟାଡ଼ାମ୍ ବନ ଗଇ ଏଇଟା ତ ବେଡ଼ିଲା ବୁଢ଼ୀ ଆଣି ଚାଲରେ ଆଉ ଏଠିରେ ନଗାଟିରେ ଶୋଇଛି ପୁରା ମାଙ୍କେଡ଼ି ଭଳିଆ ଦିଶୁଛୁ ତୁ ମୁହଁରେ ମୁହଁରେ ପାଉଁଶ ନା ପାଉଁଶ ସ୍ନୋ ପାଉଡର ପୁରା ବିଲେଇ ଭଳିଆ ନାଗୁଛୁ ଭଲା ମଣିଷ ପାଟି ଆମେ ଚିଡ଼ଉ ଚିଡ଼ଉ ଝୁମୁରିକୁ ପୁରା ଚିଡ଼େଇ ହିଁ ଦେଲ ନା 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 ଗାଢ଼ା ହେଇଗଲା ରାଗିଗଲା ସତରେ ରାଗିଗଲା ଝୁମୁରି ମ ଯିବା ଝିଅ ବୁଝେଇ ଦେଇକି ଆଜ୍ଞା ମୁଁ ଏତେ କଷ୍ଟ କରି ସଜ ହେଇଥିଲି ହେଲେ ଜଗା ମୋତେ କାହିଁକିନା ଆମେ ଓଲଟା ପରା ପାଟି ଆମେ ତ ଗୋଟେ ଫୁଲ ଓଲା ମକୁନ୍ଦିଟେ ଯେ ହେଲେ ତୁ ବି ଗୋଟେ ବାୟଣୀଟିଏ ମୁଁ ଫୁଲ ବାୟଣୀ ସେଇଥିପାଇଁ ତ କ'ଣ ଟିକେ ଅଲଗା ଦେଖାଯିବା ଚକ୍କରରେ ଏତେ ସଜବାଜ ହେଲି ମୁଁ ଭାବିଲି ଏମିତି ସଜବାଜ ହେଲେ ମୁଁ ପୁରା ମ୍ୟାଡ଼ାମ୍ ମାନଙ୍କ ଭଳିଆ ଦେଖାଯିବି ହେଲେ ଏତେ ସୁନ୍ଦର ଦିଶିବା ପାଇଁ ଏସବୁ କରିବା ଆଦୌ ଦରକାର ନାହିଁ ରେ ତୁ ପ୍ରକୃତରେ ଯେମିତି ନା ସେଥିରେ ତୁ ଭାରି ସୁନ୍ଦର ଚଣ୍ଡୀ ରାଣ ତୋର ଏ ସରଳ ପଣିଆ ଏ ଯେମିତି ହଉଥିଲୁ ମାନେ ବାୟଣୀମାନଙ୍କ ଭଳିଆ ହବା ଆରେ ଏଇଟା ତୋର ପ୍ରକୃତ ବିୟୁଟି ରେ
ଆରେ ସୁନ୍ଦର ଦିଶିବା ପାଇଁ ତୋର ଏ ଯେଉଁ ବୁଢ଼ିଆଣୀ ଜାଲ, ଏ ସୁନା ଗହଣା, ଆଉ ଏ ଯେଉଁ ପାଉଁଶ ବୋଳାବୋଳି, ଏସବୁ ଆଦୌ ଦରକାର ନାହିଁ। ତୁ ପ୍ରକୃତରେ ଯେମିତି ପାଟି, ଆମେ ସେଥିରେ ତତେ ଭାରି ପସନ୍ଦ କର। ମୁଁ ତତେ ସତରେ ଏମିତିରେ ଏତେ ପସନ୍ଦ, ଏ ଝୁମୁରି କଥାଟାକୁ ଅଲଗା ବାଟରେ ନେଇନି ତ। ହେଲେ ଏବେ ଭୁଲ ଧାରଣା ଦୂର କରିବାଟା ଠିକ ହବନି ନା, ତା ନହେଲେ ପାଟି ଇଏ ଏବେ ଏଇଠି କାନ୍ଦି କାନ୍ଦି ମହାନଦୀ ଆଉ କାଠଯୋଡ଼ି ସବୁ ବୁହେଇଦବ। ହଉ ତାହେଲେ ମୁଁ ଯାଉଛି, ମୋ ହୁଲିଆ ବଦଳେଇକି ଆସୁଛି। ଜଗା କାଳିଆ, ତମେ କ'ଣ ଏ ଝିଅ ସହିତ ଆମର ଏ ରଙ୍ଗ ନବର ନଗେଇବା ପାଇଁ ପୁରା ରାଣ ଖାଇକି ଅଛ? ଆରେ ମୁଁ ଦେଖୁଛ ପରା, ଆମେ ଗୋଟେ ନଫଡ଼ାରେ ଏଠି ପହଞ୍ଚିକି ଅଛ। ତମ କରୁଣା ଓ ଆଶୀର୍ବାଦରୁ କାଲିର ଏତେ ବଡ଼ ଝଡ଼ ବାତ୍ୟା ସତ୍ତ୍ୱେ ବି ମୋ ପରିବାର ଲୋକ ପୁରା ସୁରକ୍ଷିତ ଅଛନ୍ତି। ହେଲେ ବାବା, ଏଇ ଫନି ବାତ୍ୟା ପାଇଁ ଆମ ପୁରା ରାଜ୍ୟରେ ବହୁତ କ୍ଷୟକ୍ଷତି ହୋଇଛି, ଲୋକମାନଙ୍କର ଘର ଭାଙ୍ଗି ଯାଇଛି, ଫସଲ ଉଜୁଡ଼ି ଯାଇଛି, ମୁଣ୍ଡ ଉପରେ ଛାତ ନାହିଁ, ଅନ୍ୟ ନାହିଁ କି ଜଳ ନାହିଁ। ଏଇ ଅବସ୍ଥାରେ ଲକ୍ଷ ଲକ୍ଷ ଲୋକ କିଏ ଅବସ୍ଥାରେ ଥିବେ ସେ କଥା କେବଳ ତମକୁ ହିଁ ଜଣା ପ୍ରଭୁ। ତମେ ସମସ୍ତଙ୍କୁ ସାହା ହୁଅ ପ୍ରଭୁ, ସମସ୍ତଙ୍କୁ ଶକ୍ତି ଦିଅ, ସାହସ ଦିଅ, ଆଉ ଏଇ ଭୟାବହ ପରିସ୍ଥିତିକୁ ପୁଣି ଥରେ ସ୍ୱାଭାବିକ କରିଦିଅ। ଓମ୍ ସାଇରା। ଆରେ ତମେମାନେ ଆସିଗଲ, ମୁଁ ତମମାନଙ୍କୁ ହିଁ ଅପେକ୍ଷା କରିଥିଲି। ଆଉ ଆମର ଅଫିସ ଆଉ ଫ୍ୟାକ୍ଟ୍ରି ସବୁ ଠିକ୍ଠାକ୍ ଅଛି ନା କ'ଣ? ବ୍ୟସ୍ତ ହେବାରେ କିଛି ନାହିଁ, ପ୍ରାୟତଃ ସବୁ ଠିକ୍ ଅଛି। ସେମିତି କିଛି ବିଶେଷ କ୍ଷୟକ୍ଷତି ହେଇନି, ଦୁଇ ତିନି ଦିନ ଭିତରେ ସେଗୁଡ଼ା ସବୁ ସଜଡ଼ା ହେଇପାରିବ, କିନ୍ତୁ ସାରା ସହରରେ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ବାହାରେ ରହୁଥିବା ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଖାସ କରି ଯେଉଁମାନେ ସବୁ କଚ୍ଚା ଘର କରିଥିଲେ ସେମାନଙ୍କର ତ ବାତ୍ୟା ସବୁ ଉଡ଼େଇ ନେଇଛି, ରାସ୍ତା କୋଡ଼କୁ ଆସିଯାଇଛନ୍ତି, ସେମାନେ ବହୁତ କଷ୍ଟ ପାଉଛନ୍ତି।
ভগবান জানাতে গাঁরে বাপা ও মো সাঙ্গ মানে কি অবস্থায় থাকবে। ঠাকুরে করন্তু সমস্তে সুরক্ষিত থাকন্তু। যদি এমিতি কথা তাহলে সবুথরক ভড়ি আমার বড়িয়ার সিং খানদান তরফরু কিছু টঙ্কা কো গটে বদানে সংস্থাকু দেই দিও। মু তো সেই ভাবুতলে বাপা মু টিকে কিছু কই পারিবি? কো কোন কোচ বাপা কো সংস্থা কো টঙ্কা আকারে কিছু দেলে আমি জানি পারিবানি যে সে টঙ্কা ঠিক উদ্দেশ্যে লাগিলা না নাই। আপন যদি অনুমতি দেবে তাহলে মু গটে পরামর্শ দেবে। কি পরামর্শ? আমি যদি কিছু লুকাপটা ও জরুরি জিনিসপত্র কিনি লোকমানকু বাঁটন্তে তাহলে কেমতি হুয়ন্তা? আউ হ্যাঁ, তা সাঙ্গকু কিছু রন্ধা খাদ্য আউ শুখিলা খাদ্য বি দিয়ন্তে। যে লোকমানকৰ ঘৰ দুৱাৰ ভাঙি যাইছে সেমানকৰ পাখৰে খাইবা পাইকি পিবা পাই কিছু বি নথিব। আমি যদি সেই পুণ্য কাম নিজ হাতৰে কৰন্তে তালে বহুত ভাল হ'বন্তা আৰু সেই লোকমানকৰ ভাল সাহায্য বি মিল যায়ন্তা। এ নূয়া বহুঙ্কর পরামর্শ তো কিছু মন্দ নুহে। এ দান ধর্ম নিজ হাতরে কলে আম খানদানর বড় না হতা। মতো বি সমস্ত বাবা করতে। নূয়া বহু, এটা গোটা ভারি বড়িয়া পরামর্শ। রাধিকা মুন্ড উপরে বসাইবা জমিদার বাবু কেবে ছাড়বে কি জানি? বিরাজ আজ্ঞা, কালি মু তোতে 5 লক্ষ টাকা দিয়েছিলে ব্যাঙ্কে জমা করা, সেটা সব সে দান পুণ্য লগেতে। আজ্ঞা। এই জমিদার বাবু এত কুড়ি টাকা বাহারে ভিকারী পছরে উড়াইবা যাচ্ছেন? বিরাজ বাবু পাখে এত টাকা আছে বলে মু যদি আগর জানি থাকে না তাহলে মু মো পাই গোটে সুন্না হার কিনি পকাই থাকে। তে এ বিরাজ বাবু বিনা কেবে কোন মতে কিছু কহন্তি? ঠিক আছে, তাহলে আমার এই স্থির হলা যে আমি সপরিবার মিশিকি সব গরিব লোক মানুষ খাদ্য পানীয় তাঁকর লুগাপটা সব বাঁটিবা। হ্যাঁ বিরাজ বাবা, যা কার্যের লাগি পড়। বাবা বিরাজ, গোটে কথা সবুলে ধ্যান রাখিব, যেমতি রাজ রাজেন্দ্র বড়িয়ার সিংর না লোক পাখে পৌঁছবা দরকার। আপনার ব্যস্ত হতুন বাবা, চাঁদা মু মিশিকি সব ব্যবস্থা করে দেব।